ଜୟ ଜଗନ୍ନାଥ। ମୁଁ କାନନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ କାନନ୍ସ ମ୍ୟାଜିକ୍ ଫୁଡ଼୍ସକୁ। ଆଜି ଆମେ ପ୍ରସ୍ତୁତ କରିବା ବିନା ପିଆଜ ରସୁଣ ଡାଲମା। ଆସନ୍ତୁ ଦେଖିନେବା ଆଜିର ରେସିପି। ବିନା ପିଆଜ ରସୁଣ ଡାଲମା ପାଇଁ ମୁଁ ଏଠି ନେଇଛି ଅଧା କପ୍ ହରଡ଼ ଡାଲି, ଅଧା କପ୍ ବୁଟ ଡାଲି, ଯାହାକୁ କି ମୁଁ ଅଧଘଣ୍ଟା ଆଗରୁ ପାଣିରେ ଭିଜେଇକି ରଖିଛି। ମୁଁ ଏଠି ଆଳୁ, ବାଇଗଣ, କଞ୍ଚା କଦଳୀ, ଅମୃତଭଣ୍ଡା, କଖାରୁ, ଦେଶୀ ଆଳୁ, ସାରୁ ରଖିଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। 1 ଇଞ୍ଚର ଅଦା, ଦୁଇ ତିନିଟି କଞ୍ଚା ଲଙ୍କାକୁ ମୁଁ ଏଠି ଛେଚି ରଖିଛି। ଫାଳେ ନଡ଼ିଆ କୋରି ରଖିଛି। ଘିଅ ନେଇଛି। 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲୁଣ ନେଇଛି। କିଛି ତେଜପତ୍ର, ଶୁଖିଲା ଲଙ୍କା, ଫୁଟଣ 1 ଚାମଚ, 1 ଚାମଚ ଜିରା, ଡାଲଚିନି ଆଉ ଦୁଇଟି ଗୁଜୁରାତି ନେଇଛି। ଡାଲମା କରିବା ପାଇଁ ମୁଁ ଏଠି ଗୋଟେ ପ୍ରେସର କୁକର ଗରମ କରିଛି। ଏବେ ଏଥିରେ 1 ଗ୍ଲାସ୍ ପାଣି ପକାଇବା। ପାଣି ଆମର ଅଳ୍ପ ଗରମ ହୋଇ ଆସିଛି। ଏବେ ଆମେ ରଖିଥିବା ଲୁଣ, ହଳଦୀ ଗୁଣ୍ଡ ଏଥିରେ ପକାଇଦେବା। ଦେଖନ୍ତୁ, ଏଠି ଆମର ପାଣି ଫୁଟି ଯାଇଛି। ଏବେ ଏଥିରେ ଡାଲି ପକାଇବା। ଡାଲି ପକାଇ ସାରି ରଖିଥିବା ପରିବାକୁ ଏଥିରେ ପକାଇଦେବା। ଦେଖନ୍ତୁ, ମୁଁ ଏଠି ସବୁ ପରିବା ପକାଇ ଦେଇଛି। ଏବେ ଏଥିରେ ରଖିଥିବା ଅଦା ଲଙ୍କା ଛେଚାକୁ ପକାଇବା। ତେଜପତ୍ର ପକାଇବା। ପକାଇ ଭଲ ଭାବରେ ଗୋଳେଇ ନେବା। ପ୍ରେସର କୁକରର ଘୋଡ଼ଣୀ ବନ୍ଦ କରି ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟି ସିଟି ଦେବା। ଦେଖନ୍ତୁ, ଏଠି ଆମର ଦୁଇଟି ସିଟି ହୋଇଯାଇଛି। ଏବେ ପ୍ରେସର କୁକରକୁ ଥଣ୍ଡା ହେବା ପାଇଁ ଦେବା। ପ୍ରେସର କୁକର ଥଣ୍ଡା ହେବା ଭିତରେ ଆମେ ଡାଲମା ପାଇଁ ଲଙ୍କା ଜିରା ଭାଜି ନେବା। ମୁଁ ଏଠି 1 ଚାମଚ ଜିରା, ପାଞ୍ଚ ଛଅଟି ଶୁଖିଲା ଲଙ୍କା, ଡାଲଚିନି, ଦୁଇଟି ଗୁଜୁରାତି, କିଛି ତେଜପତ୍ର ନେଇଛି। ଡାଲମାରେ ଏହିପରି ଭାଜିକି ଗୁଣ୍ଡ କରି ମସଲା ପକାଇଲେ ବହୁତ ଭଲ ସ୍ୱାଦ ଆସିଥାଏ। ଦେଖନ୍ତୁ, ଆମର ଏଠି ଲଙ୍କା ଜିରା ଭାଜି ହୋଇଯାଇଛି। ଏବେ ଥଣ୍ଡା ହେବା ପାଇଁ ରଖିଦେବା। ଦେଖନ୍ତୁ, ଭାଜି ରଖିଥିବା ମସଲା ମୁଁ ଏଠି ଭଲ ଭାବରେ ଗୁଣ୍ଡ କରି ନେଇଛି। ପ୍ରେସର କୁକର ଆମର ଏଠି ଥଣ୍ଡା ହୋଇଗଲାଣି। ଦେଖନ୍ତୁ, ପରିବା ଡାଲି ଆମର ଏଠି ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଡାଲମାରେ ଛୁଙ୍କ ଦେବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ଗରମ କରି ନେଇଛି। ଏବେ ଏଥିରେ ଘିଅ ପକାଇବା। ଘିଅ ଗରମ ହୋଇଯାଇଛି। ଏବେ ଏଥିରେ ଲଙ୍କା, ପଞ୍ଚଫୁଟଣ ପକାଇବା। ଗ୍ୟାସର ଫ୍ଲେମ୍କୁ ଲୋ ରଖି ଫୁଟଣକୁ ଫୁଟିବାକୁ ଦେବା। ଫୁଟଣ ଆମର ଭଲ ଭାବରେ ଫୁଟି ଯାଇଛି। ଏବେ ଆମେ ଡାଲମାରେ ପକାଇଦେବା। ରଖିଥିବା ନଡ଼ିଆକୁ ଡାଲମାରେ ପକାଇବା। ଭଲ ଭାବରେ ଗୋଳାଇ ନେବା। ଗୁଣ୍ଡ କରି ରଖିଥିବା ମସଲାକୁ ଏଥିରେ ପକାଇବା। ମସଲା ପକାଇ ସାରି 2 ମିନିଟ୍ ଲିଡ଼କୁ ବନ୍ଦ କରି ରଖିବା। ଆମର ଏଠି 2 ମିନିଟ୍ ହୋଇଯାଇଛି। ଦେଖନ୍ତୁ, ଏଠି ଡାଲମା ଆମର ରେଡ଼ି ହୋଇଯାଇଛି। ଏବେ ଗୋଟେ ବାଉଲକୁ ବାହାର କରି ସର୍ଭ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲକୁ ବାହାର କରି ନେଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ମୋର ଏହି ରେସିପିଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।